ଅନ୍ୟପଟେ ସ୍ୱରରେ 49 ପବନ ମାଡ଼ରେ ଭାଙ୍ଗି ଯାଇଛି ମାଛଧରା ଡଙ୍ଗା। ନୀଳଗିରିରେ ଲୋକଙ୍କ ଘର ଦୁଆରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। କେନ୍ଦ୍ରାପଡ଼ା ଜିଲ୍ଲା ସାତଭାୟା ଥଇଥାନ ଅଞ୍ଚଳ ବଗପାଟିଆରେ ଲୋକଙ୍କ ଦୁର୍ଦ୍ଦଶା କହିଲେ ନ ସରେ। ଜଳ ନିଷ୍କାସନ ହୋଇପାରୁନଥିବାରୁ 500ରୁ ଅଧିକ ପରିବାରର 2000ରୁ ଅଧିକ ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଗାଁ ଦାଣ୍ଡରେ ଚାଲିଛି 3 ଫୁଟ ଉଚ୍ଚର ପାଣି। ଜଣେ ନିରାଶ୍ରୟ ଭିନ୍ନକ୍ଷମକୁ ଏକ ବଡ଼ ହଣ୍ଡାରେ ବସାଇ ଏମିତି ଢଙ୍ଗରେ ସୁରକ୍ଷିତ ସ୍ଥାନକୁ ଆଣିଥିଲେ ଗାଁ ଲୋକେ। ଭିନ୍ନକ୍ଷମ ଲୋକ କାଲିଠାରୁ ଉପବାସ ଖାଇବାକୁ ବି ମାଗଣୁ ସେ ଦେଲେ ନା। 100 ମାଣ୍ଡିଆ ସାଥିରେ ଆଣୁଛୁ, ବହୁତ ଦୁଃଖ କଷ୍ଟ ସେ କାଲିଠାରୁ ଖାଇନଥିଲୁ, ଉପାସ ଭୋଗ ରହିଛନ୍ତି। ମା ପୁଅ 2 ଜଣ ମାଣ୍ଡିଆରେ ଘିଞ୍ଚିକି ଆଉଛୁ, ତାଙ୍କର ଆଉ କେହି ନାହାନ୍ତି। 7 ବର୍ଷ ଆମେ ଘିଞ୍ଚିକି ଆଉଛୁ, ଆଉ କ'ଣ କରିବୁ? କେବଳ ବଡ଼ କି ପୁରୁଣା ଗଛ ନୁହେଁ, ବାତ୍ୟା କୋପ ଦେଖାଇଥିବା ଅଧିକାଂଶ ସ୍ଥାନରେ 49 ପବନ ମାଡ଼ରେ ଶୋଇଯାଇଛି ବିଦ୍ୟୁତ ଖୁଣ୍ଟ। ଇଏ ଉଦଳାର ଦୃଶ୍ୟ। ବିଜୁଳି ଖୁଣ୍ଟ ଭାଙ୍ଗି ଗଛ ଉପରେ ପଡ଼ିଛି। ସ୍ଥିତି ଯାହା, ବିଦ୍ୟୁତ ସରବରାହ ଏଠି ଏତେ ଶୀଘ୍ର ସ୍ୱାଭାବିକ ହୋଇନପାରେ। ଏବେ ବାଲେଶ୍ୱରରେ ବିଭିନ୍ନ ଜାଗାରେ ଆମେ ଦେଖୁଛୁ ଯେ ଦିନ ରାତିକୁ ଏକ କରି କେଉଁଠି ଅଗ୍ନିଶମ ବିଭାଗ ରାସ୍ତା ଉପରେ ପଡ଼ିଥିବା ଗଛକୁ କାଟୁଛନ୍ତି, ତ ଆଉ କେଉଁଠି ବିଦ୍ୟୁତ ବିଭାଗ ତରଫରୁ ଆଜି ଦୁର୍ଯୋଗକାଳୀନ ଭିତରେ କିଭଳି ଭାବରେ ସନ୍ଧ୍ୟା ସୁଦ୍ଧା ବିଜୁଳି ଯୋଗାଇ ଦିଆଯିବ ଲୋକଙ୍କୁ, ସେ ସେବାରେ ଲାଗିଛନ୍ତି। ତେଣେ ବାଲେଶ୍ୱର ସହର ହେଉ କି ଏହାର ଆଖପାଖ ଅଞ୍ଚଳ, ସବୁଠି ସାଜ ସରଞ୍ଜାମ ଧରି ଯୁଦ୍ଧକାଳୀନ ଭିତ୍ତିରେ ବିଜୁଳି ସେବା ସ୍ୱାଭାବିକ ପାଇଁ ଲାଗିଛନ୍ତି ବିଦ୍ୟୁତ ବିଭାଗର କର୍ମଚାରୀ। ଆମ ଟିମ୍ ବି ବହୁତ ଆଡ଼େ ଲାଗିଛନ୍ତି, ଏଠି ଗୋଟେ ବି ନୁହେଁ, ସୋରରେ ବି ଲାଗିଛନ୍ତି, ସବୁଆଡ଼େ ବି ଲାଗିଛନ୍ତି। କିନ୍ତୁ ଆମେ ଚେଷ୍ଟା କରୁଛେ ଶୀଘ୍ର ଆମେ ଲାଇନ୍ କେମିତି ଦେଇପାରିବା, କଞ୍ଜ୍ୟୁମର ବି ପାଇପାରନ୍ତି, ଖୁସିରେ ବି ରହିବେ। ବାତ୍ୟା ଦାନା ମାଡ଼ରେ ସବୁଠୁ ବେଶୀ ଘାଇଲା ହୋଇଛି ଚାଷ ଜମି। ଇଏ କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ସ୍ଥିତି। ପବନ ମାଡ଼ରେ ଶହ ଶହ ଏକର ଜମିରେ ଶୋଇପଡ଼ିଛି ଥୋଡ଼ ଧରିଥିବା କଞ୍ଚା ଧାନ। କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ସବୁଠି ଧାନ ଓ ପରିବା ଫସଲ ଉପରେ ଦାଉ ସାଧିଛି ଦାନା। ଫସଲ ଯାହା ଥୋଡ଼ ବାହାରିଥିଲା ସେ ତଳେ ପଡ଼ିଗଲା, ଯିଏ ନ ବାହାରିଥିଲା ସେ ସବୁ ଫାଟି ସବୁ ଇଏ ହେଇଗଲା। ପ୍ରେସର ତ ସବୁ ଚାଲିଗଲା। ଆମେ କ'ଣ କରିବୁ? ଯାହା ଗଭର୍ଣ୍ଣମେଣ୍ଟ ଧନ ମିଳେ ସମ୍ପତ୍ତି ବାଲା ନିଅନ୍ତି, ଭାଗ ଚାଷୀ ପାଆନ୍ତି ନାହିଁ। ସେଇଟା ବିଚାର କରିବାର ଅଛି ସରକାର।